ପୁରୀ ଜିଲ୍ଲାର ଏକ ପ୍ରାଚୀନ ଔଜ୍ଜଲ୍ୟମାନ ସ୍ମୃତି ହେଉଛି ଶିରୁଳି ମହାବୀର ମନ୍ଦିର। ଏହି ମନ୍ଦିରଟି ବିଶ୍ୱବିଖ୍ୟାତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ସମସାମୟିକ ବୋଲି ଜଣାପଡ଼େ। ଏହାର କାରୁକାର୍ଯ୍ୟ କଳାରୁ ମନ୍ଦିରଟି ଖ୍ରୀଷ୍ଟାବ୍ଦ ଦ୍ୱାଦଶ ଏବଂ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ଗଙ୍ଗବଂଶର ରାଜାମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା ବୋଲି ବହୁତ ଐତିହାସିକମାନେ ମତାମତ ଦେଇଛନ୍ତି। ପୁନଶ୍ଚ ମାଦଳା ପାଞ୍ଜି ଶ୍ରୀମନ୍ଦିରର ବିଭିନ୍ନ ରେକର୍ଡ ଅନୁସାରେ ଖ୍ରୀଷ୍ଟାବ୍ଦ 1235ରେ ଗଙ୍ଗବଂଶର ରାଜା ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ଦ୍ୱାରା ଏହି ମନ୍ଦିରଟି ନିର୍ମିତ ହୋଇଥିଲା ବୋଲି ଜଣାପଡ଼େ। ଗର୍ଭଗୃହର ତିନି ପାର୍ଶ୍ୱରେ ତିନି ମହାଦେବ ପାର୍ଶ୍ୱ ଦେବତା ରୂପେ ପୂଜା ପାଉଛନ୍ତି। ପୂର୍ବ ପାର୍ଶ୍ୱରେ ହଟକେଶ୍ୱର, ଯାହାଙ୍କ ସମ୍ମୁଖରେ ପ୍ରଭୁଙ୍କର ଗାଧୁଆ କୁଣ୍ଡ ଶୋଭା ପାଉଅଛନ୍ତି। ଉତ୍ତର ପାର୍ଶ୍ୱରେ ବଟକେଶ୍ୱର ମହାଦେବ ବିରାଜମାନ ଅଛନ୍ତି। ଏହାଙ୍କ ସମ୍ମୁଖରେ ଏକ ମୁଗୁନି ପଥର ନିର୍ମିତ ବାସୁଆ ବଳଦ ଶୋଭା ପାଉଅଛନ୍ତି। ପଶ୍ଚିମ ପାର୍ଶ୍ୱରେ ନଟକେଶ୍ୱର ମହାଦେବ ପାର୍ଶ୍ୱ ଦେବତା ରୂପେ ପୂଜା ପାଉଅଛନ୍ତି। ଶିରୁଳି ମହାବୀରଙ୍କ ଲୀଳା ଅପାର ଅଟେ। ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କ ନବକଳେବର ଅନୁଷ୍ଠିତ ହେବା ସମୟରେ ଶିରୁଳି ମହାବୀରଙ୍କ ମୁଖରେ ପାଠ ସୃଷ୍ଟି ହୋଇଥାଏ। ଏହା ସମସ୍ତଙ୍କୁ ଚକିତ କରାଇଥାଏ। ମହାପ୍ରଭୁଙ୍କ ନବକଳେବର ଶେଷ ହେବା ପରେ ନବଯୌବନ ଦର୍ଶନ ଭକ୍ତ ଠାକୁରଙ୍କ ଦର୍ଶନ କଲା ପରେ ଏହି ଫାଟ ଆପେ ଆପେ ବନ୍ଦ ହୋଇଯାଏ। ସତରେ ମହାପ୍ରଭୁ ଆପଣଙ୍କର ବହୁତ ଅପାର ଲୀଳା। ଜଗନ୍ନାଥଙ୍କର 3 ଧୂପ 5 ଅବକାଶ ପରି ହନୁମାନଙ୍କର ପ୍ରତ୍ୟେକ 3 ଧୂପ 5 ଅବକାଶ ହୋଇଥାଏ। ପ୍ରଥମ ଭୋର 4ଟାରୁ ଦ୍ୱାର ଫିଟା ହୁଏ। ପହଡ଼ ଖୋଲା ସରିଲା ପରେ ପ୍ରଭୁଙ୍କ ମୈଲମରେ ଆଳତି ହୋଇଥାଏ। ମଙ୍ଗଳ ଆଳତି ପରେ ପରେ ଠାକୁରଙ୍କ ମାର୍ଜନା ନୀତି ଅନୁଷ୍ଠିତ ହୋଇଥାଏ। ଏହି ନୀତିରେ ଚୁଆ ଚନ୍ଦନ ରାଶି ତେଲରେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପନ କରାଯାଏ। ମନ୍ତ୍ରପୁତ ସୁଗନ୍ଧିତ ଜଳରେ ଠାକୁରଙ୍କୁ ସ୍ନାନ କରାଯାଏ। ମାର୍ଜନା ପରେ ପରେ ପ୍ରଭୁଙ୍କ ବେଶ ଲାଗି ହୋଇଥାଏ। ମହାବୀରଙ୍କ ବାର ଅନୁସାରେ ବସ୍ତ୍ର ପରିଧାନ କରାଯାଏ। ନାନା ପୁଷ୍ପ ଅଳଙ୍କାର, ତୁଳସୀ ମାଳ, ଘାଗଡ଼ା ମାଳ, ରୁଦ୍ରାକ୍ଷ ମାଳ, ବିଭିନ୍ନ ଆୟ ଅଳଙ୍କାର ସୁଗନ୍ଧିତ ହୋଇ ଶ୍ରୀବିଗ୍ରହଙ୍କୁ ସଜାଇ ଦିଅନ୍ତି। ବହୁତ ଜ୍ଞାନୀଗୁଣୀମାନେ ମତ ଦେଇଛନ୍ତି ଶ୍ରୀମନ୍ଦିରରେ ଯେମିତି ମହାପ୍ରସାଦ ପ୍ରସିଦ୍ଧ, ଶିରୁଳିରେ ସେମିତି ଚୁଡ଼ାଘଷା ପ୍ରସିଦ୍ଧ। ଆପଣ କେବେ ଆସି ଚୁଡ଼ାଘଷା ଭୋଗ କରି ଠାକୁରଙ୍କୁ ଭୋଗ ଲାଗି କରନ୍ତୁ। ଚୁଡ଼ାଘଷାର ମହତ୍ତ୍ୱ ଆପଣ ସେଦିନ ଜାଣିଯିବେ। ଖାଲି ଓଡ଼ିଶା ନୁହେଁ, ଅଲ୍ ଇଣ୍ଡିଆରେ ବି ଏମିତି ଚୁଡ଼ାଘଷା ପାଇବେ ନାହିଁ। ଦେଖନ୍ତୁ ଆସି ଥରେ ଆମ ମହାପ୍ରଭୁଙ୍କର ଚୁଡ଼ାଘଷା କେତେ ପ୍ରସିଦ୍ଧ। ଆପଣ ନିଜେ ଭୋଗ କରି ଠାକୁରଙ୍କୁ ଲଗେଇ ପାଇସାରିଲା ପରେ ହିଁ ଜାଣିପାରିବେ କେତେ ପ୍ରସିଦ୍ଧ ଆମର ଚୁଡ଼ାଘଷା। ଯାହାର ହୃଦୟରେ ସଦା ପ୍ରଭୁ ଶ୍ରୀରାମ ରହନ୍ତି, ସଙ୍କଟ ସମୟରେ ଯିଏ ସବୁ ଦୁଃଖ ହରନ୍ତି, ସେ ପବନ ପୁତ୍ର ହନୁମାନଙ୍କ ଚରଣରେ ପ୍ରଣାମ। ଯିଏ ଭକ୍ତ ଜୀବନରେ ସୁଖ ଶାନ୍ତି ଭରନ୍ତି, ସେହି ପବନ ପୁତ୍ର ହନୁମାନଙ୍କ ଚରଣରେ ପ୍ରଣାମ। ରାମଙ୍କର ସେ ଭକ୍ତ ଅଟନ୍ତି, ସାରା ସଂସାରର ସେ ବନ୍ଧୁ। ତାଙ୍କ କୃପା ପାଇଲେ ତରିଯିବ ଏ ଭବ ସିନ୍ଧୁ। ଯିଏ ନିଏ ସଦା ବଜରଙ୍ଗବାଲିଙ୍କ ନାମ, ତାଙ୍କର ପୂରଣ ହୁଏ ସେସବୁ ଅଧୁରା କାମ। ଜଳୁଥାଉ ଦୀପ ସଦା ପ୍ରଭୁଙ୍କ ଆରତିରେ, ସଂସାର ଧନ୍ୟ ହେଉ ତାଙ୍କରି ଭକ୍ତିରେ। ଯାହା ମନରେ ସଦା ହନୁମାନ ବସନ୍ତି, ତାଙ୍କ ପାଖକୁ କେବେ ସଙ୍କଟ ନ ଆସନ୍ତି। ନା ଭୟ ଅଛି କାହାକୁ, ନା ଚିନ୍ତା ଅଛି କେଉଁ ଜିନିଷର। ମୋ ମୁଣ୍ଡ ଉପରେ ସଦା ହାତ ଅଛି ଶ୍ରୀପ୍ରଭୁ ମହାବୀରଙ୍କର। ଶ୍ରୀପ୍ରଭୁ ମହାବୀରଙ୍କର ଜୟ ଶ୍ରୀ ଶିରୁଳି ମହାବୀର। ଏ ଭିଡ଼ିଓଟି ଭଲ ଲାଗିଥିଲେ ଇଟି ସତ୍ୟ ଅଫିସିଆଲ ୟୁଟ୍ୟୁବ୍ ଏବଂ ଇନଷ୍ଟା ଆଇଡ଼ିକି ଫଲୋ ଏବଂ ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍ ଦବାଇ